ସମସ୍ତେ ବର୍ତ୍ତମାନ ଅଛୁ ଯାଜପୁର ଦାନଗଜୀ ତହସିଲ ସମ୍ମୁଖରେ। ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଦାନଗଜୀ ତହସିଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି, କ'ଣ ସମସ୍ୟା ଉପୁଜିଲା ଯେ ଆଜି ଦାନଗଜୀ ତହସିଲ ସମ୍ମୁଖରେ ବିକ୍ଷୋଭ କଲେ, କାରଣ କ'ଣ ଥିଲା? କାରଣ ଥିଲା ଆମେ ବାରମ୍ବାର ତହସିଲଦାରଙ୍କୁ ଅବଗତ କରିଥିଲୁ ଯେ ଆମର ଯେଉଁ ପଙ୍କପାଳ ଗ୍ରାମ ପଞ୍ଚାୟତର ଯେଉଁ ବାଲିଘାଟଟି ଅଛି ସେଟା ଗୋଟେ କୃଷକମାନଙ୍କ ପାଇଁ, ସେଇଟା କୃଷିଘାଟ ବୋଲି କୁହାଯାଇଥିଲା, ସେଥିପାଇଁ ନିଲାମ ଦିଆଯାଇଥିଲା ତାଙ୍କୁ। ଯେଉଁ ଠିକାଦାର ରହିଲେ ସେ ମାନେ ନିଲାମର ଅବଧି ସରିଯାଇଥିଲେ ମଧ୍ୟ ସେ ବର୍ତ୍ତମାନ ମାନେ ଖୁଲମ ଖୁଲା ତହସିଲ ଆଖିରେ ଧୂଳି ଦେଇ ସେମାନେ ଦିନ ଦ୍ୱିପହରରେ ହଜାର ହଜାର ଟ୍ରିପ୍ ବାଲି ଦିନ ଦ୍ୱିପହରରେ ଉଠାଉଛନ୍ତି ଏବଂ ମେସିନ୍ ମାଧ୍ୟମରେ ଲୋଡ଼୍ ଦେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ, ଆମେ ହେଲୁ ସାଧାରଣ ଜନତା, ଆମେ ବାରମ୍ବାର ଅଭିଯୋଗ କରିବାକୁ ଆସିବୁ କାହିଁକି? ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେ ଆଦୌ କର୍ଣ୍ଣପାତ କରୁନାହାନ୍ତି, ଏ ସେ ଜାଣିଶୁଣି ଚେଇଁ ଶୋଇଲା ଭଳି କାର୍ଯ୍ୟ କରୁଛନ୍ତି। କାହିଁକି ଶୁଣୁନାହାନ୍ତି ତହସିଲଦାର, କାରଣ କ'ଣ ରହିଛି? କାରଣ ଆମେ ତ ଜାଣି, ଆଜି ତ ତହସିଲଦାର ନାହାନ୍ତି, ଆମେ ଆଡ଼ିସନାଲ ତହସିଲଦାରଙ୍କୁ ଏ ଅଭିଯୋଗ ପୁଣି ଥରେ ଦେଲୁ। ହଁ, ତହସିଲଦାର ଆସିଲେ ଆପଣଙ୍କ ମାଧ୍ୟମରେ ପଚାରିପାରନ୍ତି ସେ କାହିଁକି ଶୁଣୁନାହାନ୍ତି ବୋଲିକି। ଯେ ଭାଇ ଜଣଙ୍କ କହିଲେ ଏବେ ତହସିଲଦାରଙ୍କୁ ବାରମ୍ବାର ବାଲିର ସମସ୍ୟା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି, ତହସିଲଦାର କର୍ଣ୍ଣପାତ କରୁନାହାନ୍ତି, କାରଣ କ'ଣ ରହିଛି ଯେ ତହସିଲଦାର କର୍ଣ୍ଣପାତ କରୁନାହାନ୍ତି? ଆକ୍ଚୁଆଲି କହିବାକୁ ଗଲେ ଆଜ୍ଞା, ତହସିଲଦାର କର୍ଣ୍ଣପାତ କାରଣ ନ କରିବାର କାରଣ ହେଉଛି, ଆମେ ଅନୁଭବ କରୁଛୁ ସେଇ ଘାଟଟି ହେଉଛି ବିଜେଡ଼ି ସରକାରଙ୍କ ଘାଟ। ସେଠି ଆପଣଙ୍କର ଯେଉଁ ଠିକାଦାର ହେମନ୍ତ କୁମାର ସାହୁ ଗୋଟେ ପ୍ରକାର ସେଠି ଗୁଣ୍ଡାଗର୍ଦ୍ଦି କରିକି ଆପଣଙ୍କର ଘାଟ ଚଲାଉଛନ୍ତି। ଆମର ସାଧାରଣ ଶ୍ରମିକ କରୋନା ସମୟରେ କାମ ପାଉନାହାନ୍ତି, କାମ ବଦଳରେ ସେଠି ବଡ଼ ବଡ଼ ମେସିନ୍ ଲଗେଇକି ବାଲି ଉତ୍ତୋଳନ କରାହେଉଛି, ଯେଉଁ ଭାରିଯାନ ସବୁ ବ୍ୟବହାର କରାହେଉଛି ଆପଣଙ୍କର NH ରୁ ସେ ଘାଟ ପର୍ଯ୍ୟନ୍ତ ରାସ୍ତା ପୁରା ବିଗିଡ଼ି ଗଲାଣି। ସ୍ଥାନୀୟ ନୀଳମଣି ଦେବୀପୁର ପଙ୍କପାଳ ମନୋହରପୁର ବାସିନ୍ଦା ସେଇଟା ହେଉଛି ମୁଖ୍ୟ ରାସ୍ତା କପାଟବନ୍ଧକୁ ଯିବାକୁ, ସେ ରାସ୍ତା ଆଜ୍ଞା କେତେବେଳେ ଭୁଶୁଡ଼ି ପଡ଼ିବ କିଛି କହି ହେଉନି। ବାରମ୍ବାର କହିଲା ପରେ ଏଠି ଗୋଟେ ଆଜ୍ଞା ମଧୁଚନ୍ଦ୍ରିକା ଚାଲିଛି, ମାନେ ପ୍ରଶାସନ ଆଉ ରାଜନେତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ସାଧାରଣ ଲୋକ ଆଜ୍ଞା ବଳି ପଡ଼ୁଛନ୍ତି। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ବାରମ୍ବାର ତହସିଲଦାରଙ୍କୁ କହିବା ପରେ ବି ହେଉନି, ସେଥିପାଇଁ ବିକ୍ଷୋଭ କରିବା ପାଇଁ ଆଜି ପ୍ରଥମ ପ୍ରସ୍ତୁତି। ଯେଉଁ ଉଠାଇଲେ ଯେ ମଧୁଚନ୍ଦ୍ରିକା ସାଜିଛନ୍ତି ପ୍ରଶାସନ, ସେ ପ୍ରଶାସନିକ ଅଧିକାରୀ ସେ କିଏ? ଆଉ ଯେଉଁ କହିଲେ ଯେ ଏଠି ବର୍ତ୍ତମାନ ଶାସକ ଦଳର ଲୋକଙ୍କ ଇଏରେ ଚାଲିଛି, ଯେଉଁ ଶାସକ ଦଳ କଥା ଉଠାଇଲେ ଶାସକ ଦଳ କ'ଣ ସରକାରୀ ବାବୁମାନେ କ'ଣ ଶାସକ ଦଳ ରହିଗଲେ କି? ନିଶ୍ଚୟ ଆଜ୍ଞା, ଆପଣମାନେ ଅନୁଭବ କରୁଥିବେ, ମିଡ଼ିଆ ଭାଇମାନେ ଆପଣମାନେ ଦେଖୁଥିବେ, ଆମେ ତ ନିଶ୍ଚୟ କହୁଛୁ ଆଜ୍ଞା, ଏଠି ସରକାରୀ ବାବୁମାନେ ଗୋଟେ ପ୍ରକାର ମାନେ ରାଜନେତାମାନଙ୍କର ହାତ ବାରିସି ହୋଇଯାଇଛନ୍ତି। ଯଦି ସେମାନେ ହାତ ବାରିସି ନ ହୋଇଛନ୍ତି ତାହେଲେ ସାଧାରଣ ଲୋକମାନେ ଏଠି କାହିଁ ନେଇ ପାରୁନାହାନ୍ତି? ଆପଣମାନେ ନିଜେ ଅନୁଭବ କରନ୍ତୁ ଭାଇମାନେ, ଯେ ଆଜି ଯେଉଁ ବାଲି ସମସ୍ୟାକୁ ନେଇ ଆସିଛ, କିନ୍ତୁ ଯଦି ଆଜି ଏହାର ସମସ୍ୟା ସମାଧାନ ନ ହୁଏ କି ତହସିଲଦାର ପଦକ୍ଷେପ ନ ନିଅନ୍ତି, କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ? ଏଇଟା ଆମେ ବାରମ୍ବାର ଅଭିଯୋଗଟା ବାଲି ଯେଉଁ ବାଲିଘାଟ ଅଭିଯୋଗ ଯେଉଁ ମେସିନ୍ ଦ୍ୱାରା ଲୋଡ଼ିଂ କରାଯାଉଛି ସେଇଟା ବହୁତ ଥର କୁହାଗଲାଣି, ଯଦି ଏହାର ଅଭିଯୋଗ ଶୁଣା ନଯିବ ଆମର ଏଇଟା ଲୋକମାନେ ଗଣଧାରଣାରେ ବସିବୁ ତହସିଲ ସାମ୍ନାରେ ଆଉ। କ'ଣ କ'ଣ କାରଣ ରହୁଛି ଯେ ବାରମ୍ବାର ଆସୁଛନ୍ତି ତହସିଲରେ ମଧ୍ୟ ଅଭିଯୋଗ କରୁଛନ୍ତି, କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ସେ ବାଲି ସମସ୍ୟା ଘଟୁଛି? ନାଇଁ, ଏଇ ଯେଉଁ ବିଜେଡ଼ି ସରକାରରେ ନ୍ୟାୟ ପାଇବା କେବଳ ପୋଷ୍ଟର ଆଉ ପ୍ରଚାରରେ ସୀମିତ ରଖୁଛନ୍ତି। ଏଇ ଯେଉଁ 5G ନାରା ଆପଣ ଦେଖିବେ, ଏଇ ଯେଉଁ ସବୁ ଅଫିସରେ ମରା ହେଇଛି, ତେଣୁକରି ଏଇ ପୋଷ୍ଟର ଆଉ ପ୍ରଚାର ମାଧ୍ୟମରେ ରଖିଛନ୍ତି, ଆକୁ ବାସ୍ତବରେ ଏମାନେ ମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଆମେ ବାରମ୍ବାର କାହିଁକି ଜନତା ଆସିବୁ ଏଠିକି? ଆମେ ଆସିବା ପାଇଁ ସମୟ ଦରକାର, ପଇସା ଦରକାର, ଆମକୁ ଆଣିବ କି ଏଠିକି? ଏଠି କେତେବାର ଆସିଲେଣି ତହସିଲ? ଆମେ ଏଠି ପ୍ରାୟ 5-6 ଥର ଆସିଲୁଣୁ। କ'ଣ କର୍ଣ୍ଣପାତ ଟୋଟାଲି ଆଦୌ ହିଁ କରୁନାହାନ୍ତି? ଏଠି ଆପଣ ଦେଖନ୍ତୁ, ଇଏ BJD ଅମଳରେ ଯେଉଁ ପ୍ରଚାର କରୁଛନ୍ତି ତାହା ବାସ୍ତବ ନୁହଁ। ଏବେ ଦେଖିବେ ମମିତା ମେହର କେସ୍ରେ ପ୍ରଣବ ପ୍ରକାଶ ଦାସ ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ ଯେ ଆମକୁ ପ୍ରମାଣ ଦିଅ ଆମେ ନ୍ୟାୟ ଦେଉ। ଆମେ ପ୍ରମାଣ ଦେଉଛୁ, କାହିଁ ନ୍ୟାୟ? ତାହେଲେ ନ୍ୟାୟ ତ ନାହିଁ ନା? ତାହେଲେ ଯେଉଁ ସରକାରୀ ବାବୁମାନେ ଅଛନ୍ତି କ'ଣ ଶାସକ ଦଳ ରାଜନୀତି? ନିଶ୍ଚିନ୍ତ ଭାବରେ ଇଏ ପୁରା ଟୋଟାଲି ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଆଙ୍କ ଭିତରେ, ତେଣୁକରି ଆମ କଥା କର୍ଣ୍ଣପାତ କରିବାକୁ ଆଙ୍କ ସମୟ ନାହିଁ। ଇଏ ଜାଣିଶୁଣି ଏଇଭଳି ଭାବରେ ସମସ୍ୟାକୁ ନେଇ ବାଲି ସମସ୍ୟା ଯେଉଁ ବିକ୍ଷୋଭ କରିଛନ୍ତି, ଏହାର କ'ଣ ସମାଧାନ ହେବ ବୋଲି ଆଶା ଅଛି ଆପଣଙ୍କର? ଆଶା ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଏହା ଆମର ଦୃଢ଼ ନିଷ୍ପତ୍ତି। ଯେ ବର୍ତ୍ତମାନ ଯେଉଁ ଆସିଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସିଥିଲେ ତହସିଲଦାରଙ୍କୁ ଭେଟିକି ଏବଂ ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲେ, ବିକ୍ଷୋଭ ପ୍ରଦର୍ଶନ କରି ତାଙ୍କୁ ଦାବିପତ୍ର ଦେଲେ, କିନ୍ତୁ ଯଦି ବାଲି ସମସ୍ୟା ତୁରନ୍ତ ସମାଧାନ ନ ହୁଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜରାସ୍ତାକୁ ଉଠାଇବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ୍।